ବଲିଉଡ୍ର ଜବରଦସ୍ତ ହିରୋଇନ୍ ଜିନା ସାମଲ୍କୁ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ଗତ 5 ବର୍ଷ ପୂର୍ବେ ରୁଦ୍ରଙ୍କୁ ବିବାହ କରିଥିଲେ ଜିନା। ଜିନାଙ୍କର ସ୍ୱୟଂବର ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ହୋଇଥିଲା ଏବଂ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ତାଙ୍କ ବିବାହକୁ 5 ବର୍ଷ ହୋଇଥିଲେ ମଧ୍ୟ ଜିନା ଏପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି। ତେବେ ଏହି କଥାକୁ ନେଇ ଜିନାଙ୍କର ଜଣେ ଫ୍ୟାନ୍ ତାଙ୍କୁ ସୋସିଆଲ୍ ମିଡ଼ିଆରେ ପ୍ରଶ୍ନ କରିଥିଲେ କି ଜିନା ଉପା ତୁମେ କେବେ ମା ହେବ। ତେବେ ଏହାର ଜବାବ ଦେବାକୁ ଯାଇ ଜିନା ଯାହା କହିଲେ ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେ କ'ଣ କହିଥିଲେ ଆସନ୍ତୁ ଜାଣିବା। ବଲିଉଡ୍ର ଜବରଦସ୍ତ ହିରୋଇନ୍ ଜିନା ସାମଲ୍କୁ ଆପଣମାନେ ବହୁତ ସିନେମାରେ ଅଭିନୟ କରିଥିବା ଦେଖିଥିବେ। ସେ ଅନେକ ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି। ଜିନା ସାମଲ୍ ନିଜର ଅଭିନୟରେ ଯାଦୁ ଦେଖାଇ ଓଡ଼ିଶାର ଦର୍ଶକମାନଙ୍କୁ ଖୁବ୍ ମନୋରଞ୍ଜନ କରିଛନ୍ତି ଏବଂ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେ ଗତ 5 ବର୍ଷ ତଳେ ରୁଦ୍ରଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଶାଶୁଘରେ ବହୁତ ଖୁସିରେ ଥିବାର ନଜର ଆସିଥିଲେ। ତେବେ ଗତ କିଛିଦିନ ତଳେ ଜିନା ଲାଇଭ୍ ଆସିଥିଲେ ଏବଂ ଏହି ଲାଇଭ୍ ଆସିବା ସମୟରେ ଯେତେବେଳେ ଜିନା ସାମଲ୍ଙ୍କୁ ତାଙ୍କର ଜଣେ ଫ୍ୟାନ୍ ପଚାରିଲେ କି ଜିନା ବାପା ତୁମେ କେବେ ମା ହେବ, ତେବେ ଏହି କଥା କହି ଜିନା କହିଥିଲେ କି ବର୍ତ୍ତମାନ କରୋନା ଭାଇରସର ସମୟ, ଏହି ସମୟରେ ନିଜେ ବଞ୍ଚିବା ତ ଅସମ୍ଭବ, ତେବେ ସେ କିଭଳି ଭାବରେ ଏକ ଛୋଟ ଛୁଆକୁ ଆଣି ବଞ୍ଚେଇବେ। ସେଥିପାଇଁ ଜିନା କହିଥିଲେ କି ମୁଁ ଏବେ ମା ହେବାକୁ ଚାହୁଁନାହିଁ, ତେବେ ଆଗାମୀ ଦିନମାନଙ୍କରେ ଯେବେ ମୁଁ ମା ହେବି ତାହେଲେ ପ୍ରଥମେ ତାହାକୁ ମୁଁ ମୋ ଫ୍ୟାନ୍ମାନଙ୍କୁ ଜଣାଇବି।